ସେଠି ସ୍ୱର୍ଗଦ୍ୱାର ସଂସ୍କାର ହେଲା ପରେ ସିଏ ପୁରୀରୁ 31ଟା ପିତ୍ତଳଗଡ଼ରୁ ନେଇକି ଆସିଲେ। ଆଚ୍ଛା, ଯେ କ'ଣ ପାଇଁ ନା 30ଟା ପିତ୍ତଳଗଡ଼ରେ ଚିତାଭସ୍ମ 30ଟା ଜିଲ୍ଲାକୁ ଯିବ, ଗୋଟେ ଏଇଠି ରହିବ। କିନ୍ତୁ ଯେତେବେଳେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ, ଅଶୋକ ଦାସ ଓ ବିଜୟ ମହାପାତ୍ର ଯାଇକି ଚିତାଭସ୍ମ ଆଣିବା କଥା କହିଲେ, ତାଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ଖୁସ୍ କିରି ମନା କରିଦେଲେ ଯେ ଆମେ ଚିତାଭସ୍ମ କାହାକୁ ଦେବୁନୁ। ଆଚ୍ଛା, ଦେଲେ ନାହିଁ। ମୁଁ ଶୁଣିକରି ୟୁ ସିନ୍ଦେବ ଘରକୁ ପଡ଼ିଲି, କାହିଁକିନା ମୁଁ ଆଗକୁ ଚିହ୍ନିନଥିଲି। ୟୁ ସିନ୍ଦେବ ଟେଲିଫୋନ୍ କଲେ ପ୍ରେମ ପଟ୍ଟନାୟକୁ, କହିଲେ ଡକ୍ଟର ରାଉତ ବିଜୁ ବାବୁଙ୍କର ଜଣେ ଅତ୍ୟନ୍ତ ଅନୁଗତ, ସେ ଟିକେ ଆପଣଙ୍କ ସାଙ୍ଗରେ କଥା ନେବା ପଠାନ୍ତୁ। ମୁଁ ଗଲି ନବୀନ ନିବାସ, ମୁଁ ତ ଆଗକୁ ତାଙ୍କୁ ଚିହ୍ନି ନାହିଁ। ମୁଁ ଦେଖିଲି ବିଜୁ ବାବୁ ଯେଉଁ ସୋଫାରେ ବସନ୍ତି ସେଇ ସୋଫାରେ ପ୍ରେମ ପଟ୍ଟନାୟକ ବସିଛନ୍ତି, ଅନ୍ୟ ଜାଗାରେ ଗୀତା ମେହେଟା ଏବଂ ନବୀନ ନିବାସ। ମୁଁ କାହାକୁ ଚିହ୍ନି ନାହିଁ, ଯେହେତୁ ବିଜୁ ବାବୁଙ୍କ ସୋଫାରେ ବସେ, ମୁଁ ଭାବିଲି ସେଇ ତାଙ୍କ ପୁଅ। ମୁଁ ଆଉ ସୋଫାରେ ନ ବସି ସିଏ ବସେ, ମୁଁ ଯାଇ ତା ପାଦ ତଳେ ବସିଲି, ବସି ପିଲାଙ୍କ ଭଳିଆ କାନ୍ଦିଲି। କାନ୍ଦିକରି କହିଲି ବିଜୁ ବାବୁ ପାରାଦୀପ କରିଥିଲେ, ପ୍ରେମ ପଟ୍ଟନାୟକ ବସିଥିଲେ ସୋଫା ଉପରେ। ସୋଫା ଉପରେ? ଆଚ୍ଛା, ଆପଣ ତଳେ ବସି କାନ୍ଦିଲେ? ତାଙ୍କରି ପାଦ ପାଖରେ ବସିଲି। ଆଚ୍ଛା, ତଳେ ବସିଲି। ଅଜେ କାନ୍ଦିକରି କହିଲି ଯେ ବିଜୁ ବାବୁ ପାରାଦୀପ ବନ୍ଦର କରିଥିଲେ, ଆଉ ଯଦି ତାଙ୍କର ଚିତାଭସ୍ମ ଟିକେ ପାରାଦୀପ ନ ଯିବ, ଆମର ଛାତି ଫାଟିଯିବ, ଟିକେ ଦୟାକରି ଚିତାଭସ୍ମ ଦିଅନ୍ତୁ। କାନ୍ଦିକରି କହିଲି, ପ୍ରେମ ପଟ୍ଟନାୟକ କହିଲେ ଯେ ଆମେ ଡିସାଇଡ଼ କରୁଛୁ କାହାକୁ ଚିତାଭସ୍ମ ଦେବୁନ, ଯେହେତୁ ତୁମେ କାନ୍ଦୁ ଇଂରେଜରେ କହିଲେ ଯେ ସିନ୍ସ ୟୁ ଆର୍ କ୍ରାଇଙ୍ଗ ଆଇ ଏମ୍ ଆସ୍କିଂ ପପୁ, ପପୁ ମାନ ନବୀନ, ହି ୱିଲ୍ ଟେକ୍ ଆସେସ୍ ଇନ୍ ହେଲିକପ୍ଟର ଆଇ ୱିଲ୍ ଇମର୍ସ ଆଟ୍ ପାରାଦୀପ, ୟୁ ଟେଲ୍ ମି ଦି ସାଇଟ୍। ଆଚ୍ଛା, ମୋ ମନରେ ଗୋଟେ ଭିତରେ ସାନ୍ତ୍ୱନା ଆସିଲା। ମୁଁ କହିଲି କିଏ ନେଲେ କ'ଣ ହେବ, ଚିତାଭସ୍ମଟା ତ ଯିବ। ମୁଁ ସବୁ ତାଙ୍କୁ କହିଲି ସେଠି ବିଜୁ ମଇଦାନ ମୁଁ କରୁଛି ସମୁଦ୍ରକୁ ବାଲିଧିଆରେ, ସେ ବିଜୁ ମଇଦାନ ପଛରେ ସେଇଠି ସମୁଦ୍ରରେ ପକାଇବି କହିକି ଆସିଲି। ଟେଲିଫୋନ୍ କରି ପାରାଦୀପ ଖବର ଦେଲି, ନବୀନ ପଟ୍ଟନାୟକ ହେଲିକପ୍ଟର ଚିତାଭସ୍ମ ନେଇକରି ଗଲେ। ଗଲାବେଳକୁ ପ୍ରାୟ ସେଠି 10,000 ଲୋକ ଗଦା ହୋଇଥିଲେ, ଚିତାଭସ୍ମ ସେଠି ପକାଇକି ଆସିଲେ।